ଜୟ ଜଗନ୍ନାଥ। ପିଲାମାନେ ଆମେ ଆଜି ପ୍ରମେୟର ଗୋଟେ ଇତିହାସ ସବଜେକ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା ହେଲା। ୟା ପୂର୍ବରୁ ବହୁତ ଅବଜେକ୍ଟିଭ କ୍ୱେଶ୍ଚିନ୍ ସମାଜ, ସମ୍ବାଦ, ପ୍ରମେୟର ଆଲୋଚନା ହୋଇଛି ଏବଂ ଅବଜେକ୍ଟିଭ 8ଟା ସେଟ୍ ମୁଁ ସୋସିଆଲ ସାଇନ୍ସ ସାମାଜିକ ବିଜ୍ଞାନ ପଢ଼େଇଛି। ସବୁ କ୍ଲିଅର ଆଲୋଚନା ହେଇଛି, ତାକୁ ଦେଖିଦେବ। ବାରମ୍ବାର ରିପିଟ୍ ହେଇଛି, ଖାଲି ତାକୁ ମନେ ପକେଇବାକୁ ଏଇ କ୍ୱେଶ୍ଚିନ୍ରେ ଆଲୋଚନା ହେଉଛି ହେଲା। ଆଉ ବିଶେଷ ମୁଁ ୟା ବିଷୟରେ କହିବି ନାହିଁ। ଆଗରୁ ପ୍ରାଞ୍ଜଳ ଭାବରେ ବୁଝେଇଛି, ଭିଡ଼ିଓଟା ଦେଖିବ। ତାପରେ ପିଲାମାନେ ତୁମ ଗୋଟେ ଭଲ ଖବର, 20 ମସିହାରୁ 25 ମସିହା ଯାକେ ପ୍ରିଭିୟସ୍ ଇୟର ଯେଉଁ କ୍ୱେଶ୍ଚିନ୍ ପଡ଼ିଛି ତାର ଗୋଟେ ମାରାଥନ୍ ମୁଁ ଅବଜେକ୍ଟିଭର କରିକି ପଠେଇବି। ସମସ୍ତ ବିଷୟର ଗଣିତ, ସାହିତ୍ୟ, ବିଜ୍ଞାନ, ଇଂରାଜୀ, ସାମାଜିକ ବିଜ୍ଞାନ, ଇଭିନ୍ ବି ସାଂସ୍କ୍ରିଟ, ହିନ୍ଦୀର ବି ପଠେଇବି। ତାକୁ ଦେଖିବ, କ୍ଲିଅର ଭାବରେ ଦେଖିବ ହେଲା। ଏଇ ତ ଦେଖିଯା, ପରୀକ୍ଷା ତୁମର ବହୁତ ଭଲ ହେବ ହେଲା। ମୁଁ ଖାଲି ଆଗ ଜଷ୍ଟ କହିଦେଇ ଯାଉଛି। ଦେଖ, ୟା ସବୁ ବିଷୟବସ୍ତୁ ଆନୁଷଙ୍ଗିକ ଜିନିଷ ଆଗରୁ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି। ଦେଖ, 1 ନମ୍ବର ପିଲେ, ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧୀଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ, ଅପସନ୍ ସି ହେଲା। ଅପସନ୍ ସି, କାଇଜର ଇ ହିନ୍ଦ ହେଲା। ତାପରେ ଦେଖିବା ଆମେ ଚାଷୀମାନଙ୍କ 2 ନମ୍ବର ପିଲେ, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଅପ୍ରିଲରେ ଗାନ୍ଧୀଜୀ କେଉଁ ସ୍ଥାନରେ ପହଞ୍ଚିଥିଲେ ହେଲା। 2 ନମ୍ବର ହେଲା ମୋତିହାର। ଚାଷୀମାନଙ୍କର ସମସ୍ୟା କ'ଣ? ମୋତିହାରଠି ଯାଇ ପହଞ୍ଚିଥିଲେ ନୀଳ ଚାଷ ପାଇଁ ହେଲା। ସେ ଯାଇ ମୋତିହାରଠି ପହଞ୍ଚିଥିଲେ। ଯେଉଁ 3 କାଠିଆ ବ୍ୟବସ୍ଥା ଥିଲା ହଁ, 20 ଭାଗରୁ 3 ଭାଗ ବାଧ୍ୟତାମୂଳକ ନୀଳ ଚାଷ କରିବେ ଏବଂ ଇଂରେଜ ମାନଙ୍କର ନିର୍ଦ୍ଧାରିତ ଦର ଯେଉଁ ଦର କରିବେ ସେଇ ଦରରେ ବିକ୍ରି କରିବେ। ଯେତେବେଳେ ନୀଳ ଚାଷର ମୂଲ୍ୟ ହ୍ରାସ ପାଇଲା, ବ୍ୟବସାୟ ଭଲ ଚାଲିଲାନି, ସେତେବେଳେ କ'ଣ କଲେ ଇଂରେଜ ସରକାର? ତାଙ୍କ ଉପରେ କର ବୃଦ୍ଧି କରିଦେଲେ। ସେଇ ଯୋଗୁଁ ଚାଷୀମାନେ ଆନ୍ଦୋଳନ କରିଥିଲେ ମାନେ। ତାପରେ 3 ନମ୍ବର, ଖେଡ଼ା ଆନ୍ଦୋଳନର ସଫଳତା ଗଭୀର ଭାବେ ପ୍ରଭାବିତ ହୋଇ କିଏ ଗାନ୍ଧୀଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଥିଲେ? କିଏ ହେଇଥିଲେ? ନା ଅପସନ୍ ସି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହେଲା। ଗାନ୍ଧୀଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହେଇଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଅପସନ୍ ସି। 4 ନମ୍ବର, ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନ ମୁଖ୍ୟ କିଏ ଥିଲେ? ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟ୍ସ, ଅପସନ୍ ଡି। ଦକ୍ଷିଣ ଆଫ୍ରିକା କାହିଁକି ଯାଇଥିଲେ ଜାଣିଛ? ଆମର ଯେଉଁ ଭାରତୀୟ ମୁସଲମାନ ବ୍ୟବସାୟୀର କେସ୍ ଲଢ଼ିବା ପାଇଁ ଯାଇଥିଲେ ହେଲା। ସେଥିରେ ନାଟାଲ କଂଗ୍ରେସ ସଂଗଠନ ଗୋଟେ ଗଢ଼ିଥିଲେ ହେଲା। ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାଟା ବାହାର କରିଥିଲେ। ଏଇ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଭାବ ଜାଗ୍ରତ କରିବା ପାଇଁ ଏବଂ ଶ୍ଵେତାଙ୍ଗମାନେ ଯେଉଁ ଶୋଷଣ କରୁଛନ୍ତି, ସେଇ ଅତ୍ୟାଚାର ଯେଉଁ କରୁଛନ୍ତି, ତାଙ୍କ ସେଇ ବିଷୟରେ ସଚେତନା କରିବା ପାଇଁ ବାହାର କରିଥିଲେ। ମନେ ହେଲା? ସବୁ ଆଗରୁ କୁହାହେଇଛି ଭଲ ଭାବରେ। 5 ନମ୍ବର, କାହାର ଅନୁରୋଧ କ୍ରମେ ଗାନ୍ଧୀ ଚମ୍ପାରନ୍ ଜିଲ୍ଲାର ସଦରମୁଖ ମୋତିହାରରେ ପହଞ୍ଚିଥିଲେ? ସେଠାର ସ୍ଥାନୀୟ ବାସିନ୍ଦା କିଏ? ସେ ରାଜକୁମାର ଶୁକ୍ଲା, କୁହାହେଇଛି ଅପସନ୍ ଏ। ତାପରେ କ୍ୱେଶ୍ଚିନ୍ ନମ୍ବର 6, ଗାନ୍ଧୀଜୀଙ୍କ ଦ୍ୱାରା ସଂଗଠିତ କେଉଁ ଆନ୍ଦୋଳନ ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନ ହୋଇଥିଲା? କିଏ ସେ ହେଇଥିଲା? ନା ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ ହୋଇଥିଲା ରାଉଲତ ଆଇନ ବିରୋଧୀ ଆନ୍ଦୋଳନ, ଅପସନ୍ ବି ହେଲା। ଜାତୀୟ ସ୍ତର ଆନ୍ଦୋଳନ ହେଇଥିଲା, ଅପସନ୍ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ। କିନ୍ତୁ ପ୍ରଥମ ଆନ୍ଦୋଳନ ତାଙ୍କର କିଏ? ଚମ୍ପାରଣ ଆନ୍ଦୋଳନ। ତାପରେ 7, ଶ୍ଵେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଗାନ୍ଧୀଜୀ କେଉଁ ସମ୍ବାଦ ପତ୍ର ପ୍ରକାଶ କରିଥିଲେ? ଏଇନା କହିଥିଲେ ଇଣ୍ଡିଆନ୍ ଓପିନିଅନ୍, ଇଣ୍ଡିଆନ୍ ଓପିନିଅନ୍। ତାପରେ 8 ନମ୍ବର, ଗାନ୍ଧୀଜୀ କିଏ ମହାତ୍ମା ଉପାଧି ପ୍ରଦାନ କରିଥିଲେ? ଗାନ୍ଧୀଜୀ କିଏ କରିଥିଲେ? ନା ରବୀନ୍ଦ୍ରନାଥ ଠାକୁର, ଅପସନ୍ ବି। ଗାନ୍ଧୀଜୀକୁ ମହାତ୍ମା ଉପାଧି ପ୍ରଦାନ କରିଥିଲେ ରବୀନ୍ଦ୍ରନାଥ ଠାକୁର। ଏଗୁଡ଼ା ଖାଲି ପଦେ ପଦେ ମନେ ରଖିବା କଥା, ମନେ ରଖିଦେବ। ଗାନ୍ଧୀଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖେଲ, ଅପସନ୍ ଏ ହେଲା। ରାଜନୈତିକ ଗୁରୁ ଗାନ୍ଧୀ କରିଥିଲେ। 10 ନମ୍ବର,
କେଉଁଠି ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା? ହେଲା ଅସହଯୋଗ ଆନ୍ଦୋଳନ। ପ୍ରଥମ ଗଣ ଆନ୍ଦୋଳନ ହେଲା ଇଂରେଜମାନଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ। 11 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ। ହେଲା ଅପସନ୍ ବି। ତାପରେ 12 ନମ୍ବର, ଖିଲାଫତ କମିଟି ଆନୁକୂଲ୍ୟରେ 1920 ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? କୋଉଠି ନା ଆମର ଆହ୍ଲାବାଦ। ଅପସନ୍ ବି। ଖିଲାଫତ କମିଟି ଆନୁକୂଲ୍ୟରେ 1920 ଜୁନ୍ 9 ତାରିଖରେ ଆହ୍ଲାବାଦ ଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା। ହେଲା। ତାପରେ 13 ନମ୍ବର, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ଅପସନ୍ ଡି ସମାଜ ଓ ଉତ୍କଳ ଦୀପିକା। ଏହି ମାଧ୍ୟମରେ ଆସିଥିଲା, ଲୋକଲୋଚନକୁ ଆସିଥିଲା। ହେଲା। କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ ନାମକ ପୁସ୍ତକ ରଚନା କରିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ଅପସନ୍ ସି। ଇଣ୍ଡିଆ ୱିନ୍ସ ଫ୍ରିଡମ ନାମକ ପୁସ୍ତକ ସେ ରଚନା କରିଥିଲେ। 15 ନମ୍ବର ଦେଖ, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରିଥିଲା? ସ୍ୱରାଜ ମନ୍ଦିର। ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରିଥିଲା କିଏ? ସେ ସ୍ୱରାଜ ମନ୍ଦିର। ହେଲା। କଂଗ୍ରେସର କେଉଁ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ଅହମ୍ମଦାବାଦ। ହେଲା। ଅହମ୍ମଦାବାଦ ଆନ୍ଦୋଳନରେ। ଅପସନ୍ ଡି। 17 ନମ୍ବର, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି ସମୟରେ କିଏ ବାଲେଶ୍ୱରରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ଗୌରମୋହନ ଦାସ। ହେଲା। ଇଏ କରିଥିଲେ କୋଉଠି? ବାଲେଶ୍ୱରରେ। ଆଉ ଭଦ୍ରକରେ କରିଥିଲେ କିଏ? ସେ କୁହାଯାଇଛି ବଢ଼ିଆ ବାଞ୍ଛାନିଧି ମହାନ୍ତି କରିଥିଲେ। କହିଛି ଆଗରୁ ସବୁ ଦେଖିବ। 18 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ ବି ରାମ୍ସ ମାକଡୋନାଲ୍ଡ। ଅପସନ୍ ବି। ବିଦ୍ରୋହୀ ନାମକ ଖବରକାଗଜଟି କେଉଁଠାରେ ପ୍ରକାଶିତ ହୋଇଥିଲା? କଟକ ଠାରେ। ବିଦ୍ରୋହୀ ନାମକ ଖବରକାଗଜଟି କଟକ ଠାରେ ପ୍ରକାଶିତ ହୋଇଥିଲା। ଅପସନ୍ ଡି। ହେଲା। କେଉଁ ଚୁକ୍ତି 20 ନମ୍ବର, କେଉଁ ଚୁକ୍ତି ମୁତାବକ ସରକାର ଦଳିତ ମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ? ହେଲା। ସେଟା ହଉଛି ପୁନା ଚୁକ୍ତି। ଅପସନ୍ ବି। 20 ନମ୍ବର ଅପସନ୍ ବି। 21 ନମ୍ବର, 1929 ମସିହାରେ ଲାହୋର ଅଧିବେଶନରେ ଜାତୀୟ କଂଗ୍ରେସ କେଉଁ ପ୍ରସ୍ତାବ ଅନୁମୋଦନ କରିଥିଲା? ହେଲା। ପୂର୍ଣ୍ଣ ସ୍ୱରାଜ। ଅପସନ୍ ଏ। କ୍ଲିୟର। 22 ନମ୍ବର, କିଏ ପଞ୍ଜାବ କେଶରୀ ନାମରେ ପରିଚିତ? ପଞ୍ଜାବ କେଶରୀ ହେଲେ ଲାଲ ଲାଜପତ ରାୟ। ପଞ୍ଜାବ କେଶରୀ ଲାଲ ଲାଜପତ ରାୟ। ହେଲା। 23 ନମ୍ବର, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସରେ କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? କାଲି କହିଥିଲେ ଏଇଟା। ହେଲା ଲାହୋର। 23 ନମ୍ବର ଅପସନ୍ ବି। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସରେ କେଉଁ ଅଧିବେଶନ ହୋଇଥିଲା? ଲାହୋର। ଏଗୁଡ଼ିକ ପ୍ରାୟ ଆମର 15ଟା ଖଣ୍ଡେ ଅବଜେକ୍ଟିଭ କ୍ୱେଶ୍ଚିନ୍ ସୋସିଆଲ ସାଇନ୍ସରେ ଆଲୋଚନା ସରିଲାଣି। କ୍ଲିୟର। ଦେଖିବ ମୋର ଭିଡ଼ିଓ ଗୁଡ଼ିକୁ ଦେଖ, ପୁରା ରିପିଟ୍ ହେଉଛି। এইଗୁଡ଼ିକ ଦେଖିବ ପରୀକ୍ଷାରେ ପଡ଼ିବ। এইଗୁଡ଼ିକ ପରିଷ୍କାର ଭାବରେ ପଡ଼ିବ। ହେଲା। ଆଉ ତୁମମାନଙ୍କୁ ଯେଉଁ ପିଲାମାନେ ଟିକେ ଗଣିତରେ ଦୁର୍ବଳ ବା ମଧ୍ୟମ ଷ୍ଟାଣ୍ଡାର୍ଡର ପିଲା, ସେମାନଙ୍କ ପାଇଁ ଗଣିତର ଗୋଟେ ପସିବଲ୍ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ କରିକିରି ଏଇ 5-7 ଦିନ ଭିତରେ ଦେବି। ସେଥିରୁ ପ୍ରାୟ ସବୁତକ ଆସିବ। ଦୀର୍ଘ 40-42 ବର୍ଷର ଅଭିଜ୍ଞତା ଶିକ୍ଷକତା ଜୀବନରେ ଏଇ ପାଠ ପଢ଼େଇ ଗଣିତ ବିଜ୍ଞାନ ପଢ଼େଇ ହେଲା, ପୁରା ଅଭିଜ୍ଞତାକୁ ଭିତ୍ତି କରି ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକୁ ଦେବି ତାକୁ ଟିକେ ମନ ଦେଇକି ଦେଖିବ। ତୁମର ପ୍ରାୟ ସେଇଥିରୁ ଆସିବ। ହେଲା। ଦେଖିବ ୟା ଭିତରେ 5-7 ଦିନ ଭିତରେ ମଧ୍ୟ ତାକୁ ସମ୍ଭାବ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ଛାଡ଼ିବି। ଦେଖିବ। ହେଲା। ତାପରେ 24 ନମ୍ବର,
ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ମାସରେ ଲବଣ ସତ୍ୟାଗ୍ରହ କେଉଁଠାରେ ଆରମ୍ଭ ହୋଇଥିଲା? ଶ୍ରୀଜଙ୍ଗଠାରେ ହେଲା। ତାପରେ 25 ନମ୍ବର 1928 ମସିହା ଲାହୋର ଅଧିବେଶନରେ କିଏ ସଭାପତିତ୍ୱ କରୁଥିଲେ? ଜବାହରଲାଲ ନେହେରୁ। ଅପସନ୍ ଡି ହେଲା। ତାପରେ 26 ନମ୍ବର କେଉଁ ସ୍ଥାନରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କ ଓଡ଼ିଶା ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଯାଇଥିଲା? ବାଲେଶ୍ୱର ହେଲା। ଗୋପବନ୍ଧୁ ଚୌଧୁରୀଙ୍କୁ ବାଲେଶ୍ୱର ଦାୟିତ୍ୱ ଯାଇଥିଲା ନେତୃତ୍ୱ ନେବା ପାଇଁ ହେଲା। ତାପରେ 27 ନମ୍ବର ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ମୁମ୍ବାଇ ଅଧିବେଶନରେ କିଏ ଜନସାଧାରଣ ଆହ୍ୱାନ ଦେଇଥିଲେ? ଆମର 27 ନମ୍ବର ଦେଇଥିଲେ ମୌଲାନା ଆବୁଲ କାଲାମ ଆଜାଦ ହେଲା। ଅପସନ୍ ସି। 28 ନମ୍ବର ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହ ଭାବେ କିଏ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ପ୍ରଥମ ସତ୍ୟାଗ୍ରହୀ କିଏ ମନେ ରଖ? ବିନୋବା ଭାବେ ପାନାଉର। ଅପସନ୍ ଏ। 28 ନମ୍ବର ଅପସନ୍ ଏ। 29 ନମ୍ବର ଭାରତ ଛାଡ଼ ଆନ୍ଦୋଳନ କେଉଁ ରାଜ୍ୟରୁ ଶୁଭାରମ୍ଭ ହୋଇଥିଲା? କେଉଁ ନା ମହାରାଷ୍ଟ୍ରରୁ। ଭାରତ ଛାଡ଼ କେଉଁ ରାଜ୍ୟ ଶୁଭାରମ୍ଭ ହୋଇଥିଲା? ମହାରାଷ୍ଟ୍ରରୁ। ଅପସନ୍ ସି ହେଲା। ତାହେଲେ 30 ନମ୍ବର ଦେଖ ଇରମ ଗୁଳିକାଣ୍ଡରେ ଶହୀଦ ହୋଇଥିବା ମହିଳାଙ୍କ ନାମ କ'ଣ? ବାରମ୍ବାର ଇରମ ଗୁଳିକାଣ୍ଡ କୁହାଯାଇଛି। ବାସୁଦେବପୁରର ଇରମ ଠାରେ ତାକୁ ରକ୍ତ ତୀର୍ଥ କହନ୍ତି। ଟୋଟାଲ ଶହୀଦ ହେଇ ଜଣେ ମହିଳା ହେଇଥିଲେ, ସେ ହେଲେ କିଏ? ସେ ପରିବେବା। ଟୋଟାଲ କେତେ? 28 ଜଣ ହେଇଥିଲେ, ମରିଥିଲେ, ଶହୀଦ ହେଇଥିଲେ। ଆହତ ହେଇଥିଲେ 55 ଜଣ କୁହାଯାଇଛି ବାରମ୍ବାର। ଆଉ ସେ ଇରମକୁ କହନ୍ତି କ'ଣ? ରକ୍ତ ତୀର୍ଥ। ତାହେଲେ ମହିଳା ଜଣ ହେଲେ ପରିବାହୀ, ଜଣେ ମହିଳା ଶହୀଦ ହେଇଥିଲେ। 31 ନମ୍ବର ଧାମନଗର ଠାରେ କିଏ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? ମୁରଲୀଧର ପଣ୍ଡା। ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ ମୁରଲୀଧର ପଣ୍ଡା। ଅପସନ୍ ଏ। 32 ନମ୍ବର ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ନିମାପଡ଼ାରେ ପୁଲିସ ଗୁଳିରେ ପ୍ରାଣ ହରାଇଥିଲେ? ପବିତ୍ର ପ୍ରଧାନ। ଅପସନ୍ ସି। ନିମାପଡ଼ା ଠାରେ ପ୍ରାଣ ହରାଇଥିଲେ ପୁଲିସ ଗୁଳିରେ ହେଲା। ତାପରେ 33 ନମ୍ବର 32 ନମ୍ବର ପିଲେ ହଉଛି ନାଇଁ ଉତ୍ସବମଳିକି ପିଲେ। ଉତ୍ସବମଳିକି ମନେ ରଖ। ଉତ୍ସବମଳିକି ନିମାପଡ଼ାରେ ପୁଲିସ ଗୁଳିରେ ପ୍ରାଣ ହରାଇଥିଲେ ଉତ୍ସବମଳିକି ହେଲା। ତାପରେ ଦେଖ 33 ନମ୍ବର 1942 ଅଗଷ୍ଟ 17 ତାରିଖ ଦିନ କାଇପଦର ଠାରେ କେଉଁ ଘଟଣା ଘଟିଥିଲା? ଡାକଘର ପୋଡ଼ି ହେଇଥିଲା। ଅପସନ୍ ଏ। 34 ନମ୍ବର ଦେଖ ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରାଯାଇଥିଲା? ଆଗ ଖାଁ ପ୍ୟାଲେସ। ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଆଗ ଖାଁ ପ୍ୟାଲେସ ଠାରେ ବନ୍ଦୀ କରି ରଖାଯାଇଥିଲା। ତାପରେ 35 ପାପଡ଼ାହାଣ୍ଡି ଘଟଣାରେ କେତେ ଜଣ ପ୍ରାଣ ତ୍ୟାଗ କରିଥିଲେ? 15 ଜଣ। ଅପସନ୍ ଡି। 36 ନମ୍ବର ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଷ୍ଟାଫ୍ଡ କ୍ରିପ୍ସ। ଅପସନ୍ ଡି ହେଲା। 37 ନମ୍ବର କାହା ନେତୃତ୍ୱରେ 1942 ଅଗଷ୍ଟ 26 ତାରିଖ ଦିନ ଆନ୍ଦୋଳନକାରୀମାନେ କାମାକ୍ଷାନଗର ଥାନା ପଡ଼ିଥିଲେ? ବୈଷ୍ଣବ ଚରଣ ପଟ୍ଟନାୟକ। ଅପସନ୍ ସି ହେଲା। ତାପରେ 38 ନମ୍ବର ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି କିଏ କହିଥିଲେ? ମହାତ୍ମା ଗାନ୍ଧୀ। ଅପସନ୍ ଏ ହେଲା। ଏଇଟା ଖାଲି ପଦେ ପଦେ ମନେ ରଖ। ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି କିଏ କହିଥିଲେ? ମହାତ୍ମା ଗାନ୍ଧୀ। 39 ଅଗଷ୍ଟ ଦାନ କେବେ ଘୋଷଣା କରାଯାଇଥିଲା? 1940 ଅଗଷ୍ଟ 8ରେ ହେଲା। ଇଂରେଜ ସରକାର କିଛି ଭାରତୀୟମାନଙ୍କୁ ଖୁସି କରିବା ପାଇଁ ଘୋଷଣା କରିଥିଲେ, ସେଟା ହେଲା ଅଗଷ୍ଟ ଦାନ। କହିଛି ଅଗଷ୍ଟ ଦାନ ବିଷୟରେ ଆଗରୁ ବହୁତ ଥର ଆଲୋଚନା ବୁଝେଇ ଦେଇଛି। 40 ନମ୍ବର ଭାରତୀୟ ଜାତୀୟ କଂଗ୍ରେସ ତାର ଅଧିବେଶନ ଭାରତ ଛାଡ଼ ଆନ୍ଦୋଳନ ନିଷ୍ପତ୍ତି ନେଇଥିଲା କୋଉଠି? ନା ୱାର୍ଦ୍ଧା। ବର୍ଦୋଳି ଠାରେ କ'ଣ ହେଇଥିଲା?
ଯେତେବେଳେ ପୋଲିସ ଚୌରଚରାଠାରେ ପୋଲିସ ଗୁଳି କରିଥିଲେ ଆନ୍ଦୋଳନକାରୀ ପୋଲିସ ମାନେ ମାରିଦେଇଥିଲେ ଚୌରଚରା ପୋଲିସ ଷ୍ଟେସନରେ ସେ ବରଦୋଳି ଠାରେ ନିଷ୍ପତ୍ତି ନେଲା ଆମେ ଆଉ ଆନ୍ଦୋଳନରୁ ଓହରିଯିବା ବନ୍ଦ କରିଥିଲେ ବରଦୋଳି ଠାରେ ମନେ ହେଲା। 41 ନମ୍ବର ସମ୍ବିଧାନ ଧାରା 239 କ ଅନୁସାରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳର ଏକ ବିଧାନସଭା ଓ ବିଧାନ ପରିଷଦର ରହିବାର ବ୍ୟବସ୍ଥା ରହିଛି? କାହାର ନା ସି ଅପସନ୍ ସି ପଣ୍ଡିଚେରୀର ହେଲା। 42 ନମ୍ବର କେଉଁ ମସିହାରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା? 42 ହେଲା 1948 ମସିହା। ଏ ବାରମ୍ବାର ରିପିଟ୍ ହେଉ କ୍ୱେଶ୍ଚିନ୍। ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା 1948 ମସିହା। 43 କ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ଶାସନ ମୁଖ୍ୟ କିଏ ସେ? ହେଲା ରାଜ୍ୟପାଳ। 43 ନମ୍ବର ହେଲା ଅପସନ୍ ବି ହେଲା। କ ଶ୍ରେଣୀ କାଲି କହିଦେଇଛି କ ଶ୍ରେଣୀ ଖ ଶ୍ରେଣୀ ଗ ଶ୍ରେଣୀ। ଗ ଶ୍ରେଣୀ କେତେ? 3ଟା ଥିଲେ କହି ସବୁ କାଲି ବୁଝେଇ ଭିଡ଼ିଓ ଗୁଡ଼ିକ ଦେଖିଲେ ଜାଣିପାରିବ। ଆଉ ବାରମ୍ବାର କହିଲେ ସମୟ ନଷ୍ଟ ହେବ, କିଛି ଦରକାର ନାହିଁ କହିବା ହେଲା। 44 ନମ୍ବର 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି କିଏ ଅନଶନରେ ବସିଥିବା ବେଳେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ ପୋଟି ଶ୍ରୀରାମୁଲୁ ହେଲା। ଅପସନ୍ ଏ ଅନଶନ ବସିଥିଲା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। 45 ନମ୍ବର 1986 ମସିହାରେ କେଉଁ ରାଜ୍ୟଟି ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଥିଲା? ଅପସନ୍ ବି ଅରୁଣାଚଳ ପ୍ରଦେଶ। 1986 ମସିହାରେ ଏଇଟା ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା ଅରୁଣାଚଳ ପ୍ରଦେଶ। ଅପସନ୍ ବି ହେଲା। 46 ନମ୍ବର ଆସାମର ପୁନର୍ଗଠନ ଯୋଗୁଁ 1969 ମସିହାରେ କେଉଁ ଉପରାଜ୍ୟ ସୃଷ୍ଟି ହୋଇଥିଲା? ହେଲା ମେଘାଳୟ। ମେଘାଳୟ ସୃଷ୍ଟି ହେଲା 1969 ମସିହାରେ। 47 ଓଡ଼ିଶା ରାଜ୍ୟକୁ କେଉଁ ଶ୍ରେଣୀଭୁକ୍ତ କରାଯାଇଥିଲା? ଅପସନ୍ ସି ଓଡ଼ିଶା ରାଜ୍ୟକୁ କ ଶ୍ରେଣୀଭୁକ୍ତ କରାଯାଇଥିଲା ହେଲା। କ ଶ୍ରେଣୀଭୁକ୍ତ କରାଯାଇଥିଲା। 48 କେଉଁ ରାଜ୍ୟର ପୂର୍ବ ନାମ ମହୀଶୂର ଥିଲା? କାହାର? କର୍ଣ୍ଣାଟକର ନାମ ମହୀଶୂର ଥିଲା। 49 ଗୋଆ କେବେ ଏକ ରାଜ୍ୟର ମାନ୍ୟତା ଲାଭ କରିଥିଲା? କେବେ? ନା 1987 ମସିହା ମେ 30 ତାରିଖ ଦିନ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଥିଲା। ଅପସନ୍ ଡି 1987 ମସିହା ମେ 30 ତାରିଖ। 50 ନମ୍ବର ଦେଖ ସମ୍ବିଧାନ କେଉଁ ଧାରା ଅନୁସାରେ ସଂସଦ ଆଇନ ପ୍ରଣୟନ ମାଧ୍ୟମରେ ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ? ଧାରା 2 ଅପସନ୍ ବି ହେଲା। ତାକୁ ଦେଖ ପିଲେ ତୁମମାନଙ୍କ ପାଇଁ ଗଣିତର ପ୍ରବଳ ସମ୍ଭାବନା ଯାହା ପୁରା ପସିବଲ୍ ଅଛି ସେଇଭଳି ଗୋଟେ କେତୋଟି କ୍ୱେଶ୍ଚିନ୍ କରିକି ମୁଁ ତୁମ ପାଇଁ ଏବେ 4-5 ଦିନ ଦେବି ଦେଖିବ। ପ୍ରାୟ ସେଇଥିରୁ ସବଜେକ୍ଟିଭ୍ ହିଁ କରିବି ପଢ଼ିଦେବ। ଏବଂ ଅବଜେକ୍ଟିଭ୍ ପାଇଁ ଯେଉଁମାନେ ମଧ୍ୟମ ଏବଂ ଦୁର୍ବଳ ଷ୍ଟାଣ୍ଡାର୍ଡ଼ ପିଲା ତାଙ୍କ ପାଇଁ 200ଟା ଅବଜେକ୍ଟିଭ୍ କରିକି ଦେବି, ବଢ଼ିଆ ସହଜ କରିଦେବି, ତାକୁ ଦେଖିଦେବ। ପ୍ରାୟ ତୁମେ କିଛି ନହେଲେ ସେଥିରୁ ଯେଉଁ 50ଟାରୁ 30-35ଟା ପାଇଯିବ ପୁରା। ଆଉ ସବୁ ଯାହା ପଢ଼ଉଛି ଆଲୋଚନା କଲେ ତ 50ରୁ 50 ପାଇବ। ଯେଉଁ ଡିଫିକଲ୍ଟ ରହିଛି ଡିଡକ୍ସନ୍ କେତେଟା ଅଙ୍କ ଅଛି ସାଧାରଣ ପିଲା ବା ଟିକେ ଦୁର୍ବଳ ଷ୍ଟାଣ୍ଡାର୍ଡ଼ ପିଲା କରିପାରିବନି, ତୁମ ପାଇଁ ମୁଁ 200ଟା ଖଣ୍ଡେ ଅତି ସହଜ ସରଳ ପଢ଼ିଲା ଭଳିଆ ପସିବିଲିଟି ଦେବି। ସେଥିରୁ ତୁମେ 25, 30 କି 35 ଖଣ୍ଡେ ପାଇଯିବ ପ୍ରାୟ ହେଲା। ଥ୍ୟାଙ୍କ ୟୁ ଭେରି ମଚ୍।